ଜୟ ଜଗନ୍ନାଥ। ଶୁଭ ସକାଳ। ୱାର୍ଲ୍ଡ ଅଫ୍ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଶାର ସାରସ୍ୱତ ସାଧକଙ୍କର ଉପାଧି ବିଷୟରେ ଜାଣିବା। ପାର୍ଟ 1। ଆଜିର ପ୍ରଥମ ପ୍ରଶ୍ନ ହେଲା, ଆଦି କବି କାହାକୁ କୁହାଯାଏ? ଅପସନ୍ ଏ ଉପେନ୍ଦ୍ର ଭଞ୍ଜ, ଅପସନ୍ ବି ରାଧାନାଥ ରାୟ, ଅପସନ୍ ସି ଗୋପବନ୍ଧୁ ଦାସ, ଅପସନ୍ ଡି ସାରଳା ଦାସ। ଏହାର ସଠିକ୍ ଆନ୍ସର୍ ହେଲା ସାରଳା ଦାସ। ଆଦି କବି ସାରଳା ଦାସକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 2, କବି ସମ୍ରାଟ କାହାକୁ କୁହାଯାଏ? ଅପସନ୍ ଏ ସାରଳା ଦାସ, ଅପସନ୍ ବି ମଧୁସୂଦନ ଦାସ, ଅପସନ୍ ସି ବଳଦେବ ରଥ, ଅପସନ୍ ଡି ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଆନ୍ସର୍ ହେଲା ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3, କବିବର କାହାକୁ କୁହାଯାଏ? ଅପସନ୍ ଏ ରାଧାନାଥ ରାୟ, ଅପସନ୍ ବି ହରେକୃଷ୍ଣ ମହତାବ, ଅପସନ୍ ସି ବଳଦେବ ରଥ, ଅପସନ୍ ଡି ଗଙ୍ଗାଧର ମେହେର। ଏହାର ସଠିକ୍ ଆନ୍ସର୍ ହେଲା ରାଧାନାଥ ରାୟ। ରାଧାନାଥ ରାୟକୁ କବିବର ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, ଉତ୍କଳମଣି କାହାକୁ କୁହାଯାଏ? ଅପସନ୍ ଏ ମଧୁସୂଦନ ଦାସ, ଅପସନ୍ ବି ଗୋପବନ୍ଧୁ ଦାସ, ଅପସନ୍ ସି ମହାତ୍ମା ଗାନ୍ଧୀ, ଅପସନ୍ ଡି ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଆନ୍ସର୍ ହେଲା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସକୁ ଉତ୍କଳମଣି ବୋଲି କୁହାଯାଏ। ନମ୍ବର 5, ଉତ୍କଳ ଗୌରବ କାହାକୁ କୁହାଯାଏ? ଅପସନ୍ ଏ ବୀରକେଶର ଦାସ, ଅପସନ୍ ବି ଗୋପବନ୍ଧୁ ଦାସ, ଅପସନ୍ ସି ମଧୁସୂଦନ ଦାସ, ଅପସନ୍ ଡି ହରେକୃଷ୍ଣ ମହତାବ। ଏହାର ସଠିକ୍ ଆନ୍ସର୍ ହେଲା ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ଉତ୍କଳ କେଶରୀ କାହାକୁ କୁହାଯାଏ? ଅପସନ୍ ଏ ହରେକୃଷ୍ଣ ମହତାବ, ଅପସନ୍ ବି ଗୋପବନ୍ଧୁ ଦାସ, ଅପସନ୍ ସି ରାଧାନାଥ ରାୟ, ଅପସନ୍ ଡି ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଆନ୍ସର୍ ହେଲା ହରେକୃଷ୍ଣ ମହତାବ। ଉତ୍କଳ କେଶରୀ ହରେକୃଷ୍ଣ ମହତାବକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 7, କବି ସୂର୍ଯ୍ୟ କାହାକୁ କୁହାଯାଏ? ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ବି ବଳଦେବ ରଥ, ଅପସନ୍ ସି ନନ୍ଦକେଶର ବଳ, ଅପସନ୍ ଡି ଜଗନ୍ନାଥ ଦାସ। ଏହାର ସଠିକ୍ ଆନ୍ସର୍ ହେଲା ବଳଦେବ ରଥ। କବି ସୂର୍ଯ୍ୟ ବଳଦେବ ରଥକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 8, ବ୍ୟାସ କବି କାହାକୁ କୁହାଯାଏ? ଏ ମଧୁସୂଦନ ରାୟ, ଅପସନ୍ ବି ଗୋଦାବରୀଶ ମିଶ୍ର, ଅପସନ୍ ସି ଫକୀରମୋହନ ସେନାପତି, ଅପସନ୍ ଡି ରବି ସିଂ। ଏହାର ସଠିକ୍ ଆନ୍ସର୍ ହେଲା ଫକୀରମୋହନ ସେନାପତି। ବ୍ୟାସ କବି ଫକୀରମୋହନ ସେନାପତିକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, ସ୍ୱଭାବ କବି କାହାକୁ କୁହାଯାଏ? ଅପସନ୍ ଏ ଭୀମ ଭୋଇ, ଅପସନ୍ ବି ରବି ସିଂ, ଅପସନ୍ ସି ମାୟାଧର ମାନସିଂହ, ଅପସନ୍ ଡି ଗଙ୍ଗାଧର ମେହେର। ଏହାର ସଠିକ୍ ଆନ୍ସର୍ ହେଲା ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେରକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 10, ଉତ୍କଳ ଭାରତୀ କାହାକୁ କୁହାଯାଏ?
ଅପସନ୍ ଏ ଚିନ୍ତାମଣି ମହାନ୍ତି, ଅପସନ୍ ବି କୃଷ୍ଣ ପ୍ରସାଦ ବସୁ, ଅପସନ୍ ସି କୁନ୍ତଳା କୁମାରୀ ସାବତ, ଅପସନ୍ ଡି କାଳୀଚରଣ ପଟ୍ଟନାୟକ। ଏହାର ସଠିକ୍ ଆନ୍ସର୍ ହେଲା କୁନ୍ତଳା କୁମାରୀ ସାବତ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତକୁ କୁହାଯାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ। ଥ୍ୟାଙ୍କ ୟୁ ଫର୍ ୱାଚିଂ।